ଜୀବନର ଅସୁବିଧାଗୁଡ଼ିକରୁ ପଳାୟନ କରିବା ସହଜ, କିନ୍ତୁ ଆମକୁ ମନେ ରଖିବାକୁ ହେବ ଯେ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଏକ ପରୀକ୍ଷା ଅଛି। ଯେଉଁମାନେ ଭୟଭୀତ ହୁଅନ୍ତି ସେମାନେ ଜୀବନରେ କିଛି ପାଇବେ ନାହିଁ, ଆଉ ଯେଉଁମାନେ ଯୁଦ୍ଧ କରନ୍ତି ସେମାନଙ୍କ ପାଖରେ ଜଗତ ଅଛି, ସବୁକିଛି ଅଛି। ଯଦି ଏହି ଆତ୍ମା ରହେ, ତେବେ ଅସୁବିଧାଗୁଡ଼ିକର ସମାଧାନ ମଧ୍ୟ ମିଳିବ। ଯଦି ଜମି ବନ୍ଧ୍ୟା ହୋଇଯାଏ, ତେବେ ସେଠାରୁ ଜଳ ମଧ୍ୟ ବାହାରିବ। ମୋର ବନ୍ଧୁ, ହତାଶ ହୁଅ ନାହିଁ, ଅନ୍ଧକାରକୁ ଭୟ କର ନାହିଁ। ଆସନ୍ତାକାଲି ଏକ ସୁବର୍ଣ୍ଣ ସକାଳ ମଧ୍ୟ ହେବ। ଏହି ରାତିର କୋଳରୁ ବାହାରି ଆସନ୍ତୁ। ବର୍ଷା ବୁନ୍ଦା ଛୋଟ ହୋଇପାରେ, କିନ୍ତୁ ସେମାନଙ୍କର କ୍ରମାଗତ ବର୍ଷା ବଡ଼ ନଦୀଗୁଡ଼ିକର ପ୍ରବାହରେ ପରିଣତ ହୁଏ। ସେହିଭଳି ଆମର ଛୋଟ ପ୍ରୟାସ ମଧ୍ୟ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ଜିତିବା ଓ ହାରିବା ନିଜ ଭାବନା ଉପରେ ନିର୍ଭର କରୁଛି। ମାନିଲେ ହାର ଆଉ ଠାଣିଲ ତ ଜିତ୍। ନିଜ ଜିଦ୍ରେ ରହିଲେ ଜିତ୍ ସବୁବେଳେ ତୁମର ହିଁ ହେବ। ନିଜକୁ କେବେ ବି ଏତେ ବି ଦୁର୍ବଳ ହେବାକୁ ଦିଅନି ଯେ ତୁମକୁ କେବେ ବି କାହାର ଦୟାର ଆବଶ୍ୟକତା ପଡ଼ିବ। ଯେ ପର୍ଯ୍ୟନ୍ତ ତୁମେ ଅନ୍ୟମାନଙ୍କୁ ତୁମର ସମସ୍ୟା ଏବଂ ଅସୁବିଧାର କାରଣ ବୋଲି ବିବେଚନା କର, ତାହେଲେ ତୁମେ ତୁମର ସମସ୍ୟା ଏବଂ ଅସୁବିଧାକୁ ଦୂର କରିପାରିବ ନାହିଁ। ଦୁନିଆରେ କୌଣସି ବି ଅସୁବିଧା ଆପଣଙ୍କ ସାହସଠାରୁ ବଡ଼ ନୁହେଁ। ଯଦି ଆପଣ କୌଣସି କାମ କରିବାକୁ ଡରୁଛନ୍ତି ତ ମନେ ରଖନ୍ତୁ, ଏହା ଏକ ସଂକେତ ଅଟେ ଯେ ଆପଣଙ୍କ କାର୍ଯ୍ୟ ପ୍ରକୃତରେ ସାହସିକତାରେ ପରିପୂର୍ଣ୍ଣ। ଜୀବନରେ ଯେତେ ଗରମ ହେଉନା କାହିଁକି, କେବେ ବି ନିରାଶ ହୁଅନ୍ତୁ ନାହିଁ, କାରଣ ସୂର୍ଯ୍ୟ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ଏହା ସମୁଦ୍ରକୁ କେବେ ଶୁଖାଇ ନଥାଏ। କାହାର ପାଦରେ ପଡ଼ି ସଫଳତା ପାଇବା ଅପେକ୍ଷା ନିଜ ପାଦରେ ଚାଲି କିଛି ବି ହେବାକୁ ସ୍ଥିର କରିବା ଭଲ। ଶରତ ବିନା ଗଛରେ ନୂଆ ପତ୍ର ଆସେ ନାହିଁ। ଭଲ ଦିନ କଷ୍ଟ ଏବଂ ସଂଘର୍ଷ ବିନା ଆସେ ନାହିଁ। ଯଦି ସଫଳତା ପାଇବାକୁ ଚାହୁଁଛ ତ କେବେ ହେଲେ ଖରାପ ସମୟ ଆଉ ଖରାପ ପରିସ୍ଥିତିରେ କାନ୍ଦ ନାହିଁ। ଲକ୍ଷ୍ୟସ୍ଥଳ ଦୂରରେ ହଉ ପଛେ କେବେ ବି ଚିନ୍ତା କର ନାହିଁ, କାହିଁକି ନା ନଦୀ କେବେ ବି ପଚାରେ ନାହିଁ ସମୁଦ୍ର ଆଉ କେତେ ଦୂର। ଛତା ଏବଂ ମନ କେବଳ ଖୋଲା ଥିବା ବେଳେ କାମ କରେ। ଯେତେବେଳେ ସେଗୁଡ଼ିକ ବନ୍ଦ ହୋଇଯାଏ, ଆମକୁ ବୋଝ ଭଳି ଲାଗେ। ପଡ଼ିଆରେ ପରାଜିତ ହୋଇଥିବା ବ୍ୟକ୍ତି ପୁନର୍ବାର ଜିତିପାରେ, କିନ୍ତୁ ମନରେ ପରାଜିତ ହୋଇଥିବା ବ୍ୟକ୍ତି କଦାପି ଜିତିପାରିବ ନାହିଁ। ପାଣିରେ ପଡ଼ିବା ଦ୍ୱାରା କେହି ମରନ୍ତି ନାହିଁ। ମୃତ୍ୟୁ ସେତେବେଳେ ହୁଏ ଯେତେବେଳେ ଜଣକୁ ପହଁରା ଜଣା ନଥାଏ। ପରିସ୍ଥିତି କେବେ ହେଲେ ସମସ୍ୟା ହୋଇନଥାଏ। ସମସ୍ୟା ସେତେବେଳେ ଥାଏ ଯେତେବେଳେ ଜଣକୁ ପରିସ୍ଥିତି ସହ ମୁକାବିଲା କରିବା ଜଣା ନଥାଏ। ଯଦି ଜୀବନରେ ଖରାପ ସମୟ ଆସିନଥାନ୍ତା, ତେବେ ଅପରିଚିତ ବ୍ୟକ୍ତିଙ୍କ ମଧ୍ୟରେ ଲୁଚି ରହିଥିବା ନିକଟ ତଥା ପ୍ରିୟ ଲୋକମାନେ ଆଉ ଲୋକମାନଙ୍କ ମଧ୍ୟରେ ଲୁଚି ରହିଥିବା ଅପରିଚିତ ବ୍ୟକ୍ତିମାନଙ୍କୁ କେବେ ଜାଣି ହୋଇନଥାନ୍ତା। ଜିତିବାର ମଜା ସେତେବେଳେ ଆସିଥାଏ ଯେତେବେଳେ ସମସ୍ତେ ଆପଣଙ୍କ ହାରିବାକୁ ଅପେକ୍ଷା କରିଥାନ୍ତି। ଦିନେ ନା ଦିନେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି। ଫୋକରେ ବିଷ ତ ନୁହେଁ ନା ଯାହାକୁ ଖାଇକି ମୁଁ ମରିଯିବି।